ମୁଁ ବିଶ୍ୱଜିତ ଟେକ୍ନିକାଲ ପାୱାର ଚ୍ୟାନେଲରୁ କହୁଛି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି କିପରି ଭାବରେ ଆପଣମାନେ କେଭିରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର ଯେଉଁ କ୍ୱାର୍ଟରଲି ଯେଉଁ ଫିସ୍ ବନ୍ଧା ହେଉଛି 3 ମାସକୁ ଥରେ, ସେଇଟା ଆପଣ ଘରେ ବସିକି କେମିତି ବାନ୍ଧି ପାରିବେ। ଆପଣଙ୍କୁ କେଉଁଠି ଯିବା ଦରକାର ନାହିଁ, ଆପଣଙ୍କୁ ବ୍ୟାଙ୍କ ଯିବା ଦରକାର ନାହିଁ, ଆପଣ ଘରେ ବସିକି ବାନ୍ଧି ପାରିବେ। ଚାଲନ୍ତୁ ଦେଖିବା କିପରି ଭାବରେ ବନ୍ଧାଯିବ। ଆପଣମାନେ ଗୋଟେ ବ୍ରାଉଜରକୁ ଓପନ୍ କରିବେ। ଏଇଟା ଆପଣ ମୋବାଇଲରେ ମଧ୍ୟ କରିପାରିବେ। ଆପଣଙ୍କର ଏମିତି ବ୍ରାଉଜରକୁ ଗଲା ପରେ ଆପଣମାନେ ଲେଖିବେ କେଭି ସଂଗଠନ ଫି, ତାକୁ ଏଣ୍ଟର କରିବେ। ଏମିତି ଦେଖନ୍ତୁ ଉପରେ ଆପଣଙ୍କର ଆସିଯିବ ଅନଲାଇନ୍ ଫି କଲେକ୍ସନ୍ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାକୁ ଆପଣ କ୍ଲିକ୍ କରିବେ। ଏମିତି ଆସିଯିବ ଆପଣଙ୍କର ଅନଲାଇନ୍ ଫି କଲେକ୍ସନ୍। କ୍ଲିକ୍ ହିୟର୍ ଅନ୍ ଅନଲାଇନ୍ ଫି କଲେକ୍ସନ୍ ଫି ପେମେଣ୍ଟ, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ନେକ୍ସଟ ପେଜ୍ଟା ଆପଣଙ୍କର ଖୋଲିଯିବ। କ୍ଲିକ୍ ହିୟର୍ ଫର୍ ଅନଲାଇନ୍ ପେମେଣ୍ଟ, ଏଇଠି ଆପଣ କ୍ଲିକ୍ କରିବେ। ଏମିତି ଆପଣଙ୍କର ତାପରେ ନେକ୍ସଟ ପେଜ୍ଟା ଖୋଲିଯିବ। ଖୋଲିଗଲା ପରେ ଆପଣଙ୍କର ଦେଖନ୍ତୁ ମେକ୍ ପେମେଣ୍ଟ ଆସିଯାଇଛି। ତାପରେ ଏଇଠି ଷ୍ଟୁଡେଣ୍ଟ ୟୁନିକ୍ ନମ୍ବର ଯେଉଁ ଅଛି ତାକୁ ଆପଣ ଷ୍ଟୁଡେଣ୍ଟ ୟୁନିକ୍ ନମ୍ବର ତ ଆପଣଙ୍କ ପାଖରେ ଥିବ। ଯଦି ନଥିବ ଆପଣ ସ୍କୁଲରେ ଫୋନ୍ କରିକି ତାଙ୍କର କ୍ଲାସ୍ ଟିଚର ପାଖରୁ ଆପଣ ତାହାକୁ ଆପଣ ନେଇପାରିବେ। ମୁଁ ଏଇଠି ୟୁନିକ୍ ଆଇ ଡ଼ି ପକାଇ ଦେଉଛି। ତା ତଳକୁ ଆପଣ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି, ସେଠି ଡେଟ୍ ଅଫ୍ ବାର୍ଥ ପିଲାର ପକାଇବେ। ତାପରେ ଏଇ ଯେଉଁ କ୍ୟାପଚା ଆପଣଙ୍କର ଦିଆଯାଇଛି ତଳେ, ସେ କ୍ୟାପଚାକୁ ଯାହା ଅଛି ସମାନ ତାକୁ ଭରିବେ। ତାପରେ ଲଗ୍ଇନ୍ କରିଦେବେ। ଦେଖନ୍ତୁ ଏଠି ୱେଲକମ୍ ପିଲାର ନାଁ ପଳାଇ ଆସିଛି। ତାଙ୍କର ଡେଟ୍ ଅଫ୍ ବାର୍ଥ ୟୁନିକ୍ ନମ୍ବର ସବୁ ସମାନ ଥିଲେ ଆପଣ ତାକୁ ତଳେ ଅଛି ଦେଖନ୍ତୁ ମେକ୍ ପେମେଣ୍ଟ, ସେ ମେକ୍ ପେମେଣ୍ଟକୁ ଯିବେ, ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏମିତି ଆସିଯିବ। ଏଇଠି ଆପଣଙ୍କର ମୋବାଇଲ ନମ୍ବରଟା ଆପଣ ଲେଖିବେ। ତାପରେ ଆପଣ ଆପଣଙ୍କର ଇମେଲ୍ ଆଇଡ଼ିଟା ଦେଇଦେବେ। ଲେଖିଲା ପରେ ତାପରେ ଆପଣ ମେକ୍ ପେମେଣ୍ଟକୁ ମାରିବେ। ମାରିଲା ପରେ ଏଇଠି ଆପଣଙ୍କ ଦେଖନ୍ତୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ATM ପିନ୍, ତାପରେ ଇଣ୍ଟରନେଟ୍ ବ୍ୟାଙ୍କିଂ, QR କୋଡ଼, UPI ଆପଣ ଯେଉଁଥିରେ ପେ କରିବା ପାଇଁ ଚାହୁଁଛନ୍ତି ତାରେ ଆପଣ ପେ କରିପାରିବେ। ମୁଁ ଏଇଠି ଡେବିଟ୍ କାର୍ଡ଼ କରିବା ପାଇଁ ଚାହୁଁଛି, ତେଣୁ ଡେବିଟ୍ କାର୍ଡ଼କୁ ମୁଁ କ୍ଲିକ୍ କଲି। କାର୍ଡ଼ ନମ୍ବର ପକାଇବି, ଏକ୍ସପାୟାର ଡେଟ୍ ଏଇଟା ଆପଣଙ୍କର ମସିହା, ତାପରେ CVV ନମ୍ବର ସେଇଟା ଆପଣଙ୍କର ATMର ପଛପଟେ ଦେଖିବେ ସେଠି ଆପଣଙ୍କର ରହିଥିବ। ତାପରେ ତଳେ ଲେଖିବେ କାର୍ଡ଼ ହୋଲ୍ଡରଙ୍କର ନାଁ, ତାପରେ ମେକ୍ ପେମେଣ୍ଟ କରିଦେବେ। ଏମିତି ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ, ଯେଉଁ ମୋବାଇଲଟା କି ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବ, ସେଇ ମୋବାଇଲରେ ଗୋଟେ OTP ଯିବ। ସେଇ OTPଟା ଆପଣ ଏଠି ପକାଇବେ। ପକାଇଲା ପରେ ଏଠି ମେକ୍ ପେମେଣ୍ଟ କରିଦେବେ। ମେକ୍ ପେମେଣ୍ଟ କ୍ଲିକ୍ କଲା ପରେ ଟିକେ ସମୟ ରହିଯିବେ। ରହିଗଲା ପରେ ଆପଣଙ୍କର ରିସିପ୍ଟଟା ଆସିଯିବ। ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏମିତି ଦେଖନ୍ତୁ ଆସିଯିବ ଆପଣଙ୍କ ରିସିପ୍ଟର ପେମେଣ୍ଟ ହେଇଛି ବୋଲିକି ଟ୍ରାଞ୍ଜାକ୍ସନ୍ ସକ୍ସେସ୍, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍, ଏମିତି ଆପଣଙ୍କର ଆସିଯିବ। ଏଇଠି ମଧ୍ୟ ଆପଣ ପ୍ରିଣ୍ଟ ବୋତାମକୁ କ୍ଲିକ୍ କରିବେ। ତଳେ ଦେଖନ୍ତୁ ଆମର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଏମିତି ରିସିପ୍ଟ ଆମର ଆସିଯିବ। ଦେଖନ୍ତୁ ଏଠି ସବୁ ଆମର ରିସିପ୍ଟ ସବୁ ଲେଖା ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବେ। ଚ୍ୟାନେଲ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।